କୁମ୍ଭ ରାଶି। ନମସ୍କାର ବନ୍ଧୁଗଣ। ସେମାନେ ତୁମର ମୃତ୍ୟୁକୁ ଅପେକ୍ଷା କରିଛନ୍ତି, ଯେତେବେଳେ ତୁମେ ତୁମର ନିଜ ଘରେ ରହୁଥିବା ଏହି ତିନି ବିଶ୍ୱାସଘାତକଙ୍କ ନାମ ଜାଣିବ, ତୁମ ଆଖିରୁ ରକ୍ତ ଲୁହ ଝରି ପଡ଼ିବ, ତୁମର ହୃଦୟ ଭାଙ୍ଗିଯିବ, ତୁମର ହୃଦୟ ଖଣ୍ଡ ଖଣ୍ଡ ହୋଇଯିବ, ଯେତେବେଳେ ତୁମେ ଜାଣିବ ଯେ ଯେଉଁ ଲୋକମାନଙ୍କୁ ତୁମେ ଅନ୍ଧ ଭାବରେ ବିଶ୍ୱାସ କରିଥିଲ, ଯେଉଁମାନଙ୍କୁ ତୁମେ ନିଜର ବୋଲି ଭାବୁଥିଲ, ଯେଉଁମାନଙ୍କୁ ତୁମେ ନିଜର ବୋଲି ସମସ୍ତ ଗୁପ୍ତ କଥା କହିଥିଲ, ଯେଉଁମାନଙ୍କୁ ତୁମେ ଅନ୍ଧ ଭଳି ବିଶ୍ୱାସ କରିଥିଲ ଏବଂ ପ୍ରତ୍ୟେକ କ୍ଷେତ୍ରରେ ସମର୍ଥନ କରିଥିଲ, ସେମାନେ ଏତେ ବଡ଼ ବିଶ୍ୱାସଘାତକ ହୋଇଯିବେ। ଏହି ଲୋକମାନେ ଘାସର ସାପ ପାଲଟିବେ। ତୁମେ କେବେ ସ୍ୱପ୍ନରେ ମଧ୍ୟ ଏହା କଳ୍ପନା କରିନଥିଲ। ଆଜି ମୁଁ ତୁମକୁ ଏହି ବିଶ୍ୱାସଘାତକ ଠାରୁ, ଏହି ଗୁପ୍ତ ଶତ୍ରୁମାନଙ୍କ ଠାରୁ ରକ୍ଷା କରିବାକୁ ଆସିଛି। ମୁଁ ତୁମକୁ ସେମାନଙ୍କର ଅନ୍ଧକାର କାର୍ଯ୍ୟ ଏବଂ ସେମାନଙ୍କର ପ୍ରକୃତ ସ୍ୱଭାବ ପ୍ରକାଶ କରିବାକୁ ଯାଉଛି। ବନ୍ଧୁମାନେ, ତୁମେ ଜୀବନରେ ଆଗକୁ ବଢ଼ିବା ସହିତ, ବୟସ ବଢ଼ିବା ସହିତ ତୁମେ ଅନୁଭବ କରିବ ଯେ ଏହି ଦୁନିଆରେ, ଏହି ପରିବାରରେ, ବନ୍ଧୁମାନଙ୍କ ମଧ୍ୟରେ, ସମ୍ପର୍କୀୟମାନଙ୍କ ମଧ୍ୟରେ, ଏପରିକି ପଡ଼ୋଶୀମାନଙ୍କ ମଧ୍ୟରେ ଏବଂ ଆମ ନିଜ ଘରେ ରହୁଥିବା ଲୋକଙ୍କ ମଧ୍ୟରେ ଏହି ଲୋକମାନେ ପ୍ରକୃତରେ ଆମର ନିଜର ନୁହନ୍ତି। ଏଠାରେ ପ୍ରତ୍ୟେକ ସମ୍ପର୍କ ସ୍ୱାର୍ଥପରତାରେ ମୂଳ। ଯେତେବେଳେ ଲୋକଙ୍କୁ ଟଙ୍କା ଦରକାର ହୁଏ କିମ୍ବା ସେମାନଙ୍କର କାମ ଅଟକିଯାଏ କିମ୍ବା ସେମାନଙ୍କୁ କିଛି କରିବାକୁ ପଡ଼େ, ସେମାନେ ଆମ ସହିତ ମିଠା କଥା କୁହନ୍ତି, ଆମକୁ ପ୍ରଶଂସା କରନ୍ତି ଏବଂ ଫୁଲ ଚାରିପାଖରେ ମହୁମାଛି ଗୁଞ୍ଜରିତ ହେବା ପରି ଆମ ଚାରିପାଖରେ ଗୁଞ୍ଜରିତ ହୁଅନ୍ତି। କିନ୍ତୁ ଯେତେବେଳେ ଆମେ ସେମାନଙ୍କୁ ଟଙ୍କା ଦେବାକୁ ମନା କରୁ, ଯେତେବେଳେ ଆମେ ସେମାନଙ୍କୁ ସାହାଯ୍ୟ କରିବାକୁ ମନା କରୁ, ଏହି ସମାନ ଲୋକମାନେ ଯେଉଁମାନେ ଆମକୁ ପ୍ରଶଂସା କରୁଥିଲେ, ସେମାନେ ଆମ ପଛ ପାଖରେ ଆମ ବିଷୟରେ ଖରାପ କଥା କୁହନ୍ତି, ଆମ ବିଷୟରେ ଗୁଜବ ପ୍ରଚାର କରନ୍ତି। ଏବଂ କିଛି ବିଶ୍ୱାସଘାତକ ଅଛନ୍ତି, ଯେଉଁମାନେ ଭୁଲି ଯାଆନ୍ତି ଯେ ଆମେ ଥରେ ସେମାନଙ୍କୁ ସାହାଯ୍ୟ କରିଥିଲୁ, ଆମେ ସେମାନଙ୍କୁ ଖାଇବାକୁ ଦେଇଥିଲୁ, ବର୍ଷ ବର୍ଷ ଧରି ଆମେ ସେମାନଙ୍କର ସମର୍ଥନ ଥିଲୁ ଏବଂ ତାପରେ ସେମାନେ ଏସବୁ ଭୁଲି ଯାଆନ୍ତି ଏବଂ ଆମ ବିରୁଦ୍ଧରେ ହୋଇଯାଆନ୍ତି। କେବଳ ଥରେ ଯଦି ଆମେ ସେମାନଙ୍କୁ ମନା କରୁ, ତେବେ ସେମାନେ ବର୍ଷର ସମସ୍ତ ଦୟା ଭୁଲି ଯାଆନ୍ତି ଏବଂ ଆମର ଶତ୍ରୁ ହୋଇଯାଆନ୍ତି, ଆମ ବିରୁଦ୍ଧରେ କଳା ଯାଦୁ ଏବଂ ତନ୍ତ୍ର ବିଦ୍ୟାର ପ୍ରୟୋଗ କରନ୍ତି, ଆମ କାମ ଏବଂ ବ୍ୟବସାୟକୁ ବାଧା ଦେବାକୁ ଚେଷ୍ଟା କରନ୍ତି। ସେମାନେ ଆମର ପ୍ରଗତିରେ ବାଧା ସୃଷ୍ଟି କରନ୍ତି। ସେମାନଙ୍କ ମନରେ ନକାରାତ୍ମକତା, ସେମାନଙ୍କର ଖରାପ ଦୃଷ୍ଟି ତାପରେ ଆମ ଜୀବନର ପ୍ରତ୍ୟେକ ଦିଗକୁ ପ୍ରଭାବିତ କରେ। ଆମ ଘରେ ଖୁସି ଧୀରେ ଧୀରେ ଶୋକରେ ପରିଣତ ହୁଏ। ଆମ ଘରେ ସମସ୍ତେ ପୂର୍ବରୁ ଖୁସିରେ ରହୁଥିଲେ, କିନ୍ତୁ ତାପରେ ସେମାନଙ୍କର ଈର୍ଷା ଯୋଗୁଁ ଝଗଡ଼ା ଆରମ୍ଭ ହୁଏ। ସ୍ୱାମୀ ସ୍ତ୍ରୀ ଦୂରେଇ ଯାଆନ୍ତି। ଆମ ପିଲାମାନେ ତାପରେ ଭୁଲ ବାଟରେ ଚାଲିଯାଆନ୍ତି। ଏସବୁ କାହିଁକି ଘଟେ? କାରଣ ଏହି ବିଶ୍ୱାସଘାତକମାନେ ଯେତେବେଳେ ଆମେ ସେମାନଙ୍କୁ ସାହାଯ୍ୟ କରିବା ବନ୍ଦ କରିଦେଉ କିମ୍ବା ସେମାନଙ୍କୁ କିଛି ମନା କରିଦେଉ, ସେମାନେ ଭିତରେ ଭିତରେ ନିଆଁ ପରି ଜଳିବାକୁ ଲାଗିବେ ଏବଂ ତାପରେ ସେମାନେ ପାଗଳ ହାତୀ ପରି ଆମ ଜୀବନକୁ ନଷ୍ଟ କରିବାକୁ ଆସିଯିବେ। ଏବଂ ତୁମ ଜୀବନରେ କେବଳ ଗୋଟିଏ ନୁହେଁ, ବରଂ ତିନି ଜଣ ଏପରି ଲୋକ ଅଛନ୍ତି। ଆଜି ଆମେ ସେହି ତିନି ଜଣଙ୍କ ବିଷୟରେ ସତ୍ୟ ପ୍ରକାଶ କରିବାକୁ ଯାଉଛୁ, ଯେଉଁମାନେ ତୁମକୁ ତଳକୁ ଟାଣିବା ପାଇଁ ଯେକୌଣସି ସୀମାକୁ ଯିବେ। ଏବଂ ତୁମେ ପରିଣାମ ଦେଖିଛ। ତୁମେ ଅତୀତରେ ବହୁତ କଷ୍ଟ ପାଇଛ। ଏହା ବହୁତ ଯନ୍ତ୍ରଣାଦାୟକ। ଏବେ ତୁମେ ପ୍ରତ୍ୟେକ ଛୋଟ ଜିନିଷ ପାଇଁ ଆଗ୍ରହୀ। ପୂର୍ବରୁ ଯେଉଁଠାରେ ତୁମେ ଛୋଟ ଛୋଟ କାମ କରି ମଧ୍ୟ ଭଲ ପରିମାଣର ଟଙ୍କା ରୋଜଗାର କରିପାରିବ, ତୁମେ ଛୋଟ ଛୋଟ ଜିନିଷ ମାଧ୍ୟମରେ ତୁମ ଜୀବନରେ ଖୁସି ପାଇପାରିବ। ପୂର୍ବରୁ ତୁମର ଘର ସବୁବେଳେ ଆନନ୍ଦ ଏବଂ ଖୁସିରେ ପରିପୂର୍ଣ୍ଣ ଥିଲା। ପ୍ରତି କିଛି ଦିନ ପରେ ତୁମ ଘରେ କିଛି ନା କିଛି ଗୋଟିଏ ଘଟଣା ଅନୁଷ୍ଠିତ ହେଉଥିଲା। କିନ୍ତୁ ଏବେ ଯେବେଠାରୁ ଏହି ବିଶ୍ୱାସଘାତକମାନେ ସେମାନଙ୍କର ଖରାପ ନଜର ପକାଇଛନ୍ତି, ସେବେଠାରୁ ସେମାନେ ତୁମ ଜୀବନ ଉପରେ ମନ୍ତ୍ର ପକାଇବା ଆରମ୍ଭ କରିଛନ୍ତି। ତୁମେ କଠିନ ପରିଶ୍ରମ କରୁଛ, ତୁମେ ସୂର୍ଯ୍ୟରେ ଜଳୁଛ, ତୁମେ ଝାଳ ବାହାର କରୁଛ। ତୁମେ ତୁମର ହୃଦୟ ଜାଳି ଦେଉଛ, ତଥାପି ତୁମେ କିଛି ପାଉନାହଁ। ଏବେ ତୁମେ କଷ୍ଟରେ ଜୀବିକା ନିର୍ବାହ କରିବାକୁ ଚେଷ୍ଟା କରୁଛ। ତୁମର ଦେବୀ ଲକ୍ଷ୍ମୀ ତୁମ ଉପରେ କ୍ରୋଧିତ। ତୁମେ ଯେତେ କୌଶଳ ଚେଷ୍ଟା କଲେ ମଧ୍ୟ ତୁମେ ଆଗକୁ ବଢି ପାରୁନାହଁ, କାରଣ ଏହି ବିଶ୍ୱାସଘାତକମାନେ ତୁମର ପଥକୁ ନଷ୍ଟ କରିଦେଇଛନ୍ତି। ସେମାନେ ତୁମର ପଥକୁ ନଷ୍ଟ କରିଦେଇଛନ୍ତି। ତୁମେ ଏବେ କିପରି ଆଗକୁ ବଢିବ? ତୁମର ଭାଗ୍ୟର ପାହାଚ, ଯାହା ତୁମକୁ ସଫଳତା ଆଡ଼କୁ ନେଇଯାଏ, ଏହି ବିଶ୍ୱାସଘାତକମାନଙ୍କ ଦ୍ୱାରା ନଷ୍ଟ ହୋଇଗଲାଣି। ତନ୍ତ୍ର ମନ୍ତ୍ର, ତାନ୍ତ୍ରିକ ରୀତିନୀତି ବ୍ୟବହାର କରି ଏବଂ ମିଥ୍ୟା ଗୁଜବ ପ୍ରଚାର କରି। କିନ୍ତୁ ଆଜି ମୁଁ ଏହି ଭିଡିଓରେ ଯେଉଁ ସମାଧାନ ବିଷୟରେ କହିବି, ତାହା ଦ୍ୱାରା ଏହି ବିଶ୍ୱାସଘାତକମାନଙ୍କର ସମସ୍ତ ମନ୍ଦ କାର୍ଯ୍ୟ ବିଫଳ ହେବ। ସେମାନଙ୍କର ସମସ୍ତ ମନ୍ଦ କାର୍ଯ୍ୟ ନଷ୍ଟ ହୋଇଯିବ ଏବଂ କେହି ତୁମକୁ ଆଗକୁ ବଢିବାରୁ ରୋକିପାରିବେ ନାହିଁ। ଏହାପରେ ଯେକୌଣସି ଶତ୍ରୁ ଯିଏ ତୁମକୁ କଷ୍ଟ ଦେବା ପାଇଁ ଚେଷ୍ଟା କରିବ, ଯେକୌଣସି ଶତ୍ରୁ ଯିଏ ତୁମର କାମରେ ବାଧା ସୃଷ୍ଟି କରିବ, ତାର ସମସ୍ତ ମନ୍ଦ କାର୍ଯ୍ୟ, ତାହାର ତନ୍ତ୍ରମନ୍ତ୍ର ହେଉ କିମ୍ବା କଳା ଯାଦୁ, ସବୁ ତାକୁ ପ୍ରଭାବିତ କରିବ। ଯଦି ସେ ତୁମକୁ ନଷ୍ଟ କରିବା ପାଇଁ କିଛି କରେ, ତେବେ ସେ ନିଜେ ନଷ୍ଟ ହୋଇଯିବ। ଯଦି ସେ ତୁମର କାମକୁ ନଷ୍ଟ କରିବାକୁ ଚେଷ୍ଟା କରେ, ତେବେ ତାର ନିଜ କାମ ନଷ୍ଟ ହେବାକୁ ଲାଗିବ। ତୁମେ ସମସ୍ତେ ଜାଣ ଯେ ମୁଁ ତୁମକୁ କହୁଥିବା ପ୍ରତ୍ୟେକ କଥା ସତ୍ୟ। ମୁଁ ତୁମକୁ କହୁଥିବା ସମାଧାନ ହେଉଛି ଏକ ଔଷଧ। ଆଜି ଏହି ଭିଡିଓଟି ତୁମ ଜୀବନର ଏକମାତ୍ର ଭିଡିଓ ହେବ, ଯାହା ଆଜି ପୂର୍ବରୁ ତୁମେ ସମ୍ମୁଖୀନ ହୋଇଥିବା ସମସ୍ତ ଦୁଃଖ ଏବଂ କଷ୍ଟକୁ ଦୂର କରିବ। ଏହା ତୁମର ପ୍ରତ୍ୟେକ ଶତ୍ରୁକୁ ବିନାଶ କରିବ। ମୁଁ ଜାଣେ ଯେ ତୁମେ ଲୋକମାନେ ତୁମର ଶତ୍ରୁମାନଙ୍କ ବିଷୟରେ ଖରାପ ଚିନ୍ତା ମଧ୍ୟ କର ନାହିଁ। ଯଦି କେହି ତୁମକୁ ବାରମ୍ବାର ନିର୍ଯାତନା ଦେଉଛି, ବାରମ୍ବାର ଆଘାତ ଦେଉଛି, ତୁମକୁ ଯନ୍ତ୍ରଣା ଦେଉଛି, ତାହା ତୁମର ନିଜ ପରିବାରର ହେଉ କିମ୍ବା ବାହାରର କେହି ହେଉ, ତୁମେ କେବେ ସେହି ବ୍ୟକ୍ତି ବିଷୟରେ ଖରାପ ଚିନ୍ତା କର ନାହିଁ। ତୁମେ କେବେ କାହା ବିଷୟରେ ଖରାପ ଚିନ୍ତା କର ନାହିଁ, ଯିଏ ତୁମକୁ ଯେତେ ଅସୁବିଧାରେ ପକାଉନା କାହିଁକି। ତୁମେ ସେମାନଙ୍କ ବିଷୟରେ ଭୁଲ ଚିନ୍ତା କର ନାହିଁ। ତୁମେ ସେମାନଙ୍କୁ ଆଶୀର୍ବାଦ ମଧ୍ୟ କର। ସେମାନଙ୍କୁ ଜୀବନରେ ଖୁସିରେ ରହିବା ଏବଂ ଉନ୍ନତି ରହିବାକୁ ଚାହଁ। ତୁମେ ବହୁତ ଭଲ ଏବଂ ଏହି ଲୋକମାନେ ତୁମର ଭଲ ପାଇବାର ସୁଯୋଗ ନିଅନ୍ତି। କିନ୍ତୁ ବନ୍ଧୁଗଣ, ଯଥେଷ୍ଟ ହେଲା। ଆମେ କେତେ ଦିନ ଏହି ଲୋକମାନଙ୍କର ଭଲ କରିବୁ ଏବଂ କେତେ ଦିନ ଆମେ ନିଜ ସହିତ ଖେଳିବୁ? କାରଣ ଶାସ୍ତ୍ର ଏବଂ ଆମ ଧର୍ମରେ କୁହାଯାଇଛି ଯେ ଆମେ ଠିଆ ହୋଇ ସେମାନଙ୍କୁ କ୍ଷତି କରିବା ଉଚିତ ନୁହେଁ, ଯେଉଁମାନେ ଆମକୁ କ୍ଷତି ପହଞ୍ଚାନ୍ତି, ଯେଉଁମାନେ ଆମ ଜୀବନକୁ ନଷ୍ଟ କରନ୍ତି। ଭଗବାନ ଏହା ଦେଖିବେ ଏବଂ ସେ ନିଶ୍ଚିତ ଭାବରେ ଏହା ଦେଖିବେ। ବଜରଙ୍ଗ ବାଲି ଏକ ଶକ୍ତି, ଆମର ନ୍ୟାୟର ଦେବତା, କର୍ମଦେବ ଶନିଦେବ, ଜଣେ ଦେବତା ଯିଏ ତୁମଠାରୁ ପ୍ରତିଶୋଧ ନେବେ। ତୁମକୁ କିଛି କରିବାକୁ ପଡ଼ିବ ନାହିଁ। ହାତ ଯୋଡ଼ି ମୁଁ ତୁମକୁ ଏହି ଲୋକମାନଙ୍କ ଠାରୁ କିଛି ଦୂରତା ବଜାୟ ରଖିବାକୁ ଅନୁରୋଧ କରୁଛି। କେବଳ ଏତିକି କର ଏବଂ ଆଜି ଏହି ଭିଡିଓଟିକୁ ସମ୍ପୂର୍ଣ୍ଣ ଦେଖ ଏବଂ ତୁମେ ସବୁ କିଛି ବୁଝିପାରିବ। ତେଣୁ ମୁଁ ପ୍ରତ୍ୟେକ ବିବରଣୀକୁ ଯିବାକୁ ଦେଉଛି। ମୁଁ ତୁମକୁ ସେମାନଙ୍କ ନାମ କହିବି। ମୁଁ ତୁମକୁ ସେମାନଙ୍କୁ କିପରି ଚିହ୍ନିବ ତାହା ମଧ୍ୟ କହିବି। କିନ୍ତୁ ପ୍ରଥମେ ଦୟାକରି ଏହି ଭିଡିଓଟିକୁ ଲାଇକ୍ କରନ୍ତୁ। ବନ୍ଧୁଗଣ, ମୁଁ ବହୁତ ଚେଷ୍ଟା କରି ଏହି ଭିଡିଓଟି ତିଆରି କରିଛି। ଏହା ତୁମର ମଙ୍ଗଳ ପାଇଁ, ଶତ୍ରୁମାନଙ୍କ ଠାରୁ ରକ୍ଷା କରିବା ପାଇଁ। ଏବଂ ଯଦି ତୁମେ ଭିଡିଓଟିକୁ ପସନ୍ଦ କରୁନାହଁ, ତେବେ ମୁଁ ବହୁତ ଦୁଃଖିତ ହେବି। ଏବଂ ବନ୍ଧୁମାନେ, ଦୟାକରି ସତ୍ୟ ହୃଦୟ ଏବଂ ସତ୍ୟ ଭକ୍ତି ସହିତ ମନ୍ତବ୍ୟ ବିଭାଗରେ ଜୟ ବଜରଙ୍ଗ ବଲି, ଜୟ ବଜରଙ୍ଗ ବଲି, ଜୟ ବଜରଙ୍ଗ ବଲି ତିନି ଥର ଲେଖନ୍ତୁ। ବାଲାଜୀ ମହାରାଜଙ୍କ ପ୍ରକୃତ ଭକ୍ତମାନେ ଦୟାକରି କମେଣ୍ଟ ବକ୍ସରେ ଜୟ ବଜରଙ୍ଗ ବାଲି ଲେଖନ୍ତୁ। ଏବଂ ଯଦି ସବୁ ଘଟଣା ତୁମ ଜୀବନରେ ମଧ୍ୟ ଘଟୁଛି, ଯଦି ତୁମେ ତୁମର ଶତ୍ରୁ ଏବଂ ତୁମର ହାତ ଭିତରେ ଲୁଚି ରହିଥିବା ଏହି ସାପ ଗୁଡ଼ିକ ଦ୍ୱାରା କଷ୍ଟ ପାଉଛ, ତେବେ ମତେ କମେଣ୍ଟରେ କୁହନ୍ତୁ ଏବଂ ମୁଁ ଯାହା ବର୍ଣ୍ଣନା କରିଛି ତାହା ତୁମ ସହିତ ଘଟୁଛି କି ନାହିଁ ତାହା ମୋତେ ଜଣାନ୍ତୁ। ତ ଆସନ୍ତୁ ଭିଡିଓ ଆରମ୍ଭ କରିବା। ବହୁତ ଧ୍ୟାନ ଦେଇ ଶୁଣ। ବନ୍ଧୁମାନେ, ଆଜି ରାତି 12ଟାରୁ ଆରମ୍ଭ କରି ମୁଁ ଗ୍ୟାରେଣ୍ଟି ଦେଉଛି ଯେ ତୁମେ ତୁମର ଜୀବନରେ ଏହି ତିନୋଟି ମହାନ ଆନନ୍ଦ ଅନୁଭବ କରିବ। ଏବଂ ଏହି ଆନନ୍ଦ ଗୁଡ଼ିକ ଛୋଟ ଖୁସି ନୁହେଁ। ବନ୍ଧୁମାନେ, ତୁମେ ଘର ଘର ବୁଲି ମିଠା ବାଣ୍ଟିବ। ତୁମେ ଏବଂ ତୁମର ପରିବାରର ସମସ୍ତ ଲୋକ ପାଗଳ ପରି ନାଚିବ ଏବଂ ତୁମର ଏହି ଖୁସି ସର୍ବଦା ରହିବ, କାରଣ ନ୍ୟାୟର ଦେବତା ଶନିଦେବ ବର୍ଷ ବର୍ଷ ଧରି ତୁମ ପ୍ରତି ଏତେ ଦୟାଳୁ ଅଛନ୍ତି। କିନ୍ତୁ ତୁମର ଏହି ଗୁପ୍ତ ଶତ୍ରୁମାନେ ସବୁବେଳେ ତୁମ ଜୀବନରେ ଆସୁଥିବା ଲକ୍ଷ୍ମୀଙ୍କୁ ଦ୍ୱାର ପାଖରୁ ଦୂରେଇ ଦିଅନ୍ତି। ଏହା ବ୍ୟତୀତ ସେମାନେ ତୁମ ଜୀବନରେ ଆସୁଥିବା ପ୍ରତ୍ୟେକ ଖୁସିକୁ ମଧ୍ୟ ଦୂରେଇ ଦିଅନ୍ତି। ସେମାନଙ୍କର ଏତେ ଶକ୍ତି କିପରି ଅଛି? କାରଣ ସେମାନେ ଯାଦୁବିଦ୍ୟା ଏବଂ ତାନ୍ତ୍ରିକ ପୂଜା କରନ୍ତି। ଏହି କାରଣରୁ ସେମାନେ ତୁମ ଘରେ ଏତେ ନକାରାତ୍ମକତା ପ୍ରସାର କରିଛନ୍ତି। ସେମାନେ ତୁମ ଘରେ ଏତେ ନକାରାତ୍ମକ କୌଶଳ ଗ୍ରହଣ କରିଛନ୍ତି ଯେ ନିକଟତର ଲକ୍ଷ୍ମୀ ମଧ୍ୟ ପଛକୁ ଫେରି ଯାଇଛନ୍ତି। ଲକ୍ଷ୍ମୀ ତୁମ ଘରକୁ ଆସିବାକୁ ଚାହାନ୍ତି। ତୁମର ହୃଦୟ ଏତେ ପବିତ୍ର ଯେ ସମଗ୍ର ବ୍ରହ୍ମାଣ୍ଡର ଶକ୍ତିମାନେ ତୁମକୁ ଧନ ଏବଂ ଖୁସି ଦେବାକୁ ଚାହାନ୍ତି, କିନ୍ତୁ ସେମାନେ ତାହା କରିପାରିବେ ନାହିଁ। ସେମାନେ ମଝି ରାସ୍ତାରେ ଅଟକି ଯାଆନ୍ତି, କାରଣ ଏହି ବିଶ୍ୱାସଘାତକମାନେ ତୁମର ସମଗ୍ର ପରିବାର ଏବଂ ତୁମର ସମଗ୍ର ଜୀବନ ଉପରେ ଭ୍ରମଜାଲ ବିଛାଇଛନ୍ତି। କିନ୍ତୁ ଆଜି ମୁଁ ସେହି ଭ୍ରମଜାଲକୁ ଭାଙ୍ଗିବି, କାରଣ ଆଜି ରାତି 12ଟାରୁ ଆରମ୍ଭ କରି ତୁମେ ଏହି ଖୁସି ପାଇବ ଏବଂ କେହି ଏହାକୁ ଅଟକାଇ ପାରିବେ ନାହିଁ। ମୁଁ ଏହାର ଗ୍ୟାରେଣ୍ଟି ଦେଉଛି। ତୁମେ କେବଳ ଭିଡିଓଟିକୁ ସମ୍ପୂର୍ଣ୍ଣ ଦେଖିବ ଏବଂ ଦେଖିବ ଯେ ତୁମେ କେଉଁ ଖୁସି ଦେଖିବ। ମୁଁ ସେହି ଭ୍ରମଜାଲକୁ ଭାଙ୍ଗିଦେବି। ମୁଁ ତୁମକୁ ଏହା ବିଷୟରେ ମଧ୍ୟ କହିବି। ଆଜି ପୂର୍ବରୁ ପରମେଶ୍ୱର, ତୁମର ପରିବାରର ଦେବତା, ତୁମର ଗ୍ରହ ଏବଂ ନକ୍ଷତ୍ରମାନେ ତୁମକୁ ଅନେକ ଥର ଖୁସି ଦେଇ ଆଶୀର୍ବାଦ କରିଛନ୍ତି। ଅନେକ ଥର ସେମାନେ ତୁମକୁ ପ୍ରଚୁର ଧନ ଦେଇଛନ୍ତି, ଏତେ ଧନ ଯେ ଏହା ତୁମର ପରବର୍ତ୍ତୀ ସାତ ପିଢ଼ିର ଜୀବନ ବଦଳାଇ ପାରିଥାନ୍ତା। କିନ୍ତୁ ଏଥିରୁ କୌଣସିଟି ମଧ୍ୟ ଯଥେଷ୍ଟ ପରିମାଣରେ ତୁମ ପାଖରେ ପହଞ୍ଚି ନଥିଲା। ମୁଁ ତୁମକୁ ଏକ ଉଦାହରଣ ଦେବି। ପରମେଶ୍ୱର ତୁମକୁ 1 ଲକ୍ଷ ଟଙ୍କା ଦେବାକୁ ଚାହୁଁଥିଲେ, କିନ୍ତୁ ଯେତେବେଳେ ଏହା ତୁମ ପାଖରେ ପହଞ୍ଚିଲା, ସେତେବେଳେ କେବଳ 100 ଟଙ୍କା ବାକି ଥିଲା। କୌଣସି ନକାରାତ୍ମକ ଶକ୍ତି, କୌଣସି ଭୂତ, କୌଣସି କଳା ଯାଦୁ କିମ୍ବା ଅନ୍ୟ କୌଣସି ଆବରଣ ଯୋଗୁଁ ବାକି ଟଙ୍କା ମଝି ରାସ୍ତାରେ ହଜି ଯାଇଥିଲା। ଏହା ନଷ୍ଟ ହୋଇଯାଇଥିଲା ଏବଂ କେବଳ କିଛି ଟଙ୍କା ତୁମ ପାଖରେ ପହଞ୍ଚିଥିଲା। ପରମେଶ୍ୱର ତୁମକୁ ବହୁତ ଖୁସି ପଠାଇଥିଲେ, କିନ୍ତୁ ତୁମେ କେତେ ଖୁସି ପାଇଲ? କେବଳ ଟିକିଏ। ସେହି ମଧ୍ୟମ ପଥରେ କିଏ ବାଧା ସୃଷ୍ଟି କରୁଛି? ତୁମର ଲୁକ୍କାୟିତ ବିଶ୍ୱାସଘାତକ, ତୁମର ନିଜ ଲୋକ। ସେମାନେ ତୁମ ଘରେ ରହୁଥିବେ। ସେମାନେ ତୁମର ପଡୋଶୀର କେହି ହୋଇପାରନ୍ତି। ସେମାନେ ତୁମ ପରିବାରର କେହି ହୋଇପାରନ୍ତି ଏବଂ ଆମକୁ ସେହି ମଧ୍ୟମ ପଥକୁ ସଫା କରିବାକୁ ପଡ଼ିବ। ଏବଂ ଏହା କିପରି ସଫା ହେବ? ଯେତେବେଳେ ତୁମେ ଏହି ଭିଡିଓକୁ ସମ୍ପୂର୍ଣ୍ଣ ଦେଖିବ, ମୁଁ ସମାଧାନ ବିଷୟରେ ବୁଝାଇବି ଏବଂ ପ୍ରତିବନ୍ଧକ ସୃଷ୍ଟି କରୁଥିବା ବ୍ୟକ୍ତିଙ୍କ ନାମ ମଧ୍ୟ ପ୍ରକାଶ କରିବି। ଏହି ବ୍ୟକ୍ତି ଅପରିଚିତ ବ୍ୟକ୍ତି ନୁହେଁ। ସବୁବେଳେ ଆମର ନିଜ ଲୋକ ଆମକୁ ନଷ୍ଟ କରନ୍ତି। ଏହା ତୁମଠାରୁ ଭଲ ଭାବରେ ଆଉ କେହି ଜାଣିନାହାନ୍ତି, କାରଣ ତୁମେ ବର୍ଷ ବର୍ଷ ଧରି ସେମାନଙ୍କୁ ସହ୍ୟ କରି ଆସୁଛ। ତୁମ ଘରେ କିଛି ଲୋକ ଅଛନ୍ତି ଯାହାକୁ ତୁମେ ସହ୍ୟ କରିପାରିବ ନାହିଁ, ଯାହାଙ୍କ ଚିନ୍ତାଧାରା ସମ୍ପୂର୍ଣ୍ଣ ବିପରୀତ। ଯେତେବେଳେ ତୁମେ କିଛି ଭଲ କରିବାକୁ ଚେଷ୍ଟା କର, ଏହି ଲୋକମାନେ ରାସ୍ତାରେ ଆସି ତୁମକୁ ବାଧା ଦିଅନ୍ତି। କୁହନ୍ତି, "ନା, ଏହା କାମ କରିବ ନାହିଁ। ତୁମେ ଏହା କରିପାରିବ ନାହିଁ। ଆମେ ଏକା କହୁନାହୁଁ, ତୁମେ ଏହା କାହିଁକି କରୁଛ?" ସେମାନେ ତୁମକୁ ବାରମ୍ବାର ବାଧା ଦେବେ। ସେମାନେ ତୁମକୁ ଆଗକୁ ବଢିବାରୁ ବାଧା ଦେବେ। ଯଦି ତୁମେ ପ୍ରଗତି ପାଇଁ ଦୂର ସ୍ଥାନକୁ ଯାଉଛ, ସେମାନେ ତୁମକୁ ବାଧା ଦେବେ। ଯଦି ତୁମେ କିଛି ଭଲ କାମ କରିବାକୁ କିମ୍ବା କିଛି ବ୍ୟବସାୟ ଆରମ୍ଭ କରିବାକୁ ଯାଅ, ତେବେ ସେମାନେ ତୁମକୁ କହିବେ ଯେ ତୁମେ ଏହା କରିବ ନାହିଁ, ତୁମେ ଆମ ପରିବାରରେ ଏହା କରିପାରିବ ନାହିଁ। ସେମାନେ ତୁମକୁ ବାଧା ଦେବେ। ଏମାନେ ହେଉଛନ୍ତି ଆମର ନିଜର ଲୋକ, ତଥାପି ସେମାନେ ଆମକୁ ଆଗକୁ ବଢିବାର ଦେଖିବାକୁ ଚାହାନ୍ତି ନାହିଁ। କିନ୍ତୁ ଯଦି ଭୁଲରେ ମଧ୍ୟ ତୁମେ ପ୍ରଗତି ହାସଲ କର, ତେବେ ସେହି ସମୟରେ ଏହି ଲୋକମାନେ ପୁଣି ଥରେ ତୁମର ନିଜର ହୋଇଯିବେ। ସେମାନେ ତୁମକୁ ମିଠା ମିଠା କଥା କହିବେ। ତୁମକୁ କହିବେ, "ଦେଖ, ମୁଁ ତୁମକୁ କହିଥିଲି।" ଯେ ତୁମେ ସଫଳତା ପାଇବ ଏବଂ ଯେତେବେଳେ ତୁମେ ଏହା ହାସଲ କରିବ, ସେମାନେ ତୁମ ଚାରିପାଖରେ ମାଛି ପରି ଗୁଞ୍ଜରିତ ହେବେ। ସେମାନେ ତୁମଠାରୁ ଟଙ୍କା ମାଗିବେ, ସେମାନେ ତୁମର ସମ୍ପତ୍ତିରୁ ଭାଗ ମାଗିବେ ଏବଂ ଯେତେବେଳେ ତୁମେ ସେମାନଙ୍କୁ ମନା କରିବ, ଯେତେବେଳେ ତୁମେ ସେମାନଙ୍କୁ ସାହାଯ୍ୟ କରିବା ବନ୍ଦ କରିଦେବ, ସେହି ଲୋକମାନେ ପୁଣି ଥରେ ତୁମର ସବୁଠାରୁ ବଡ଼ ବିପଦ ହୋଇଯିବେ ଏବଂ ସେମାନେ ଅନୁଭବ କରିବେ ଯେ ତୁମେ ସେମାନଙ୍କୁ କାହିଁକି ମନା କଲ। ଏହି ବ୍ୟକ୍ତି ଗତକାଲି ଏତେ ଛୋଟ ଲୋକ ଥିଲେ, ସେ ଏତେ ବଡ଼ ଲୋକ କିପରି ହେଲେ ଏବଂ ସେ ମୋତେ ନା କହିବାକୁ କିପରି ସାହସ କଲେ? ତେବେ ଏହା ହେଉଛି ନକାରାତ୍ମକ ଚିନ୍ତାଧାରା, ଯାହା ସବୁବେଳେ ଆମକୁ ତଳକୁ ଟାଣି ଆଣିଛି। କିନ୍ତୁ ଏବେ ଆମକୁ ଏହାକୁ ଏଡ଼ାଇବାକୁ ପଡ଼ିବ। ତେଣୁ ମୁଁ ନିଷ୍କର୍ଷ ଆଡ଼କୁ ଅଗ୍ରସର ହୁଏ। ଦେଖନ୍ତୁ, ତୁମେ ନିଶ୍ଚୟ ଭାବୁଥିବ, ତୁମେ ମୋତେ ଯାହା କହିଛ ତାହା ବହୁତ ଭଲ, କିନ୍ତୁ ତୁମେ ମୋତେ ଏସବୁ ପ୍ରଶ୍ନ ସହିତ କାଠଗଡ଼ାରେ ପଠାଇଛ। ଏବେ ମୋତେ କୁହ ଯେ ଏଥିରୁ କିପରି ବାହାରିବି। ତେଣୁ ଧ୍ୟାନ ଦେଇ ଶୁଣ, ମୁଁ ଏହାକୁ ସମ୍ପୂର୍ଣ୍ଣ ଭାବରେ ବୁଝାଇବି। କିନ୍ତୁ ଯଦି ତୁମେ ପୂର୍ବରୁ ମନ୍ତବ୍ୟ ବିଭାଗରେ ଜୟ ବଜରଙ୍ଗ ବାଲି ଲେଖିନାହ, ତେବେ ଏହାକୁ ଲେଖ। ବନ୍ଧୁଗଣ, ଆଜି ତୁମେ ଦାରିଦ୍ର୍ୟତାରେ ରହୁଛ କି ଧନୀ, ତାହା ଗୁରୁତ୍ୱପୂର୍ଣ୍ଣ ନୁହେଁ। ତୁମେ ତୁମର ଭବିଷ୍ୟତରେ ସଫଳତା ହାସଲ କରୁଛ କି, ତୁମେ ରାଜା ହେଉଛ କି ଗରିବ, ତୁମକୁ ସୁଖ ଏବଂ ଦୁଃଖ ଉଭୟ ସହ୍ୟ କରିବାକୁ ପଡ଼ିବ। ଏହାର ଅର୍ଥ ହେଉଛି, 10 ବର୍ଷ ପରେ ତୁମ ଜୀବନରେ ଯେତେ ସମସ୍ୟାର ସମ୍ମୁଖୀନ ହେଉ, ତୁମକୁ ଏକା ସେଗୁଡ଼ିକର ସମ୍ମୁଖୀନ ହେବାକୁ ପଡ଼ିବ। ତୁମେ ସେଗୁଡ଼ିକର ଏକା ମୁକାବିଲା କରିବାକୁ ପଡ଼ିବ। ଅନ୍ୟ କେହି ଆସିବେ ନାହିଁ। ତୁମର ପିତାମାତା କିମ୍ବା ତୁମର ପିଲାମାନେ ଆସିବେ ନାହିଁ। ସେହି ସମୟରେ ତୁମେ ଯେକୌଣସି ବାଧାବିଘ୍ନର ସମ୍ମୁଖୀନ ହେଉ, ତୁମକୁ ସେଗୁଡ଼ିକୁ ଦୂର କରିବାକୁ ପଡ଼ିବ। ସେହି ସମୟରେ ତୁମେ ଯେକୌଣସି ସଙ୍କଟର ସମ୍ମୁଖୀନ ହେବ, ତୁମେ ସେଗୁଡ଼ିକୁ ଏକା ମୁକାବିଲା କରିବାକୁ ପଡ଼ିବ। ତେଣୁ ଆଜିଠାରୁ ପ୍ରତିଜ୍ଞା କର ଯେ ମୁଁ ମୋର ନିକଟତର କିମ୍ବା ଅନ୍ୟ କାହାର କଥା ଶୁଣିବି ନାହିଁ। ମୋତେ ମୋ ଜୀବନକୁ ଉନ୍ନତ କରିବାକୁ ପଡ଼ିବ, କାରଣ କାଲି କେହି ମୋତେ ସମର୍ଥନ କରିବେ ନାହିଁ। ମୋ ଜୀବନ କଷ୍ଟରେ ପରିପୂର୍ଣ୍ଣ ହେବ। କେହି ମୋ ପାଖକୁ ଆସିବେ ନାହିଁ। ସମସ୍ତେ କେବଳ ଆଙ୍ଗୁଠି ଦେଖାଇବେ। ସେମାନେ ତୁମ ସାମ୍ନାରେ ଠିଆ ହେବେ, ଆଙ୍ଗୁଠି ଦେଖାଇବେ। ତୁମର ପିଲାମାନେ, ତୁମର ପ୍ରିୟଜନ, ତୁମର ପରିବାରର ସଦସ୍ୟମାନେ ମଧ୍ୟ ତୁମକୁ ଆଙ୍ଗୁଳି ଦେଖାଇ କହିବେ, ତୁମେ ଏହି ଭୁଲ କରିଛ, ତୁମେ ଏହା କରାଇଛ ଏବଂ ତୁମ ଯୋଗୁଁ ତୁମେ ଆଜି ଦୁଃଖ ପାଉଛ ଏବଂ ତୁମ ଯୋଗୁଁ ଆମେ ମଧ୍ୟ ଦୁଃଖ ପାଉଛୁ। ସେଥିପାଇଁ ଅନ୍ୟ କାହା ଉପରେ ନିର୍ଭର କରିବା ବନ୍ଦ କର। ତୁମକୁ ସବୁ କିଛି ନିଜେ କରିବାକୁ ପଡ଼ିବ। ତେଣୁ ବନ୍ଧୁମାନେ, ଅନ୍ୟ କାହା ଉପରେ ଭରସା କର ନାହିଁ। କାହାକୁ ଭୟ କର ନାହିଁ। କେହି ତୁମକୁ ଖାଦ୍ୟ ଦେବ ନାହିଁ। ତୁମର ବାପା ମା ମଧ୍ୟ ତୁମକୁ କେବଳ ଏକ ନିର୍ଦ୍ଦିଷ୍ଟ ସମୟ ପାଇଁ ଖାଦ୍ୟ ଦେବେ। ତୁମର ଭାଇ ହେଉ କି ଭଉଣୀ, କେହି ତୁମକୁ ଅଧିକ ସମୟ ପାଇଁ ସମର୍ଥନ କରିବେ ନାହିଁ। କିଛି ସମୟ ପରେ ଏହି ଲୋକମାନେ ତୁମକୁ କହିବେ, ପୁଅ, ନିଜର ଯତ୍ନ ନିଅ, ଏବେ ତୁମେ ସକ୍ଷମ। ଏବଂ ଯଦି ତୁମେ କିଛି ନ କର, ଯଦି ତୁମେ ଜୀବନରେ କିଛି ହାସଲ ନ କର, ତେବେ ସମସ୍ତେ ତୁମ ବିରୁଦ୍ଧରେ ହୋଇଯିବେ। ତେଣୁ ତୁମକୁ ତୁମର ଜୀବନକୁ ଉନ୍ନତ କରିବାକୁ ପଡ଼ିବ। ତୁମକୁ ତୁମର ପରିବାରର ଜୀବନକୁ ଉନ୍ନତ କରିବାକୁ ପଡ଼ିବ। ତୁମର ପିଲାମାନେ ତୁମ ସହିତ ଜଡ଼ିତ। ତୁମର ବୃଦ୍ଧ ପିତାମାତା ତୁମ ସହିତ ଜଡ଼ିତ। ତୁମର ସ୍ତ୍ରୀ, ତୁମର ଜୀବନସାଥୀ ତୁମ ସହିତ ଜଡ଼ିତ। ଏବଂ ଯଦି ତୁମେ ସେହି ସମୟରେ କିଛି କରିପାରିବ ନାହିଁ, ତେବେ ସେମାନଙ୍କର ମୁହଁ ଶୁଖିଯିବ। ସେମାନେ ସବୁ କିଛି ପାଇଁ ଆଗ୍ରହୀ ହେବେ। ତୁମର ବୃଦ୍ଧ ପିତାମାତା ଔଷଧ ପାଇଁ ଆଗ୍ରହୀ ହେବେ। ତୁମର ପିଲାମାନେ ଭଲ ଶିକ୍ଷା ପାଇଁ ଆଗ୍ରହୀ ହେବେ। ଯେତେବେଳେ ତୁମର ପଡ଼ୋଶୀମାନେ ବଡ଼ ବିଦ୍ୟାଳୟରେ ପଢ଼ିବେ, ତୁମର ପିଲାମାନେ ଛୋଟ ବିଦ୍ୟାଳୟରେ ପଢ଼ିବେ ଏବଂ ଯାଇପାରିବେ ନାହିଁ। ତୁମର ପଡ଼ୋଶୀ ଏବଂ ସମ୍ପର୍କୀୟମାନେ ସୁନ୍ଦର ସ୍ଥାନଗୁଡ଼ିକୁ ଯାତ୍ରା କରିବେ ଏବଂ ତୁମେ ଯାଇପାରିବ ନାହିଁ। ଯଦି ତୁମର ପିଲାମାନେ ଯାଇପାରିବେ ନାହିଁ, ତୁମେ କାନ୍ଦିବ ନାହିଁ। ତୁମର ହୃଦୟ ଭାଙ୍ଗିଯିବ, ତୁମେ ଭାଙ୍ଗି ପଡ଼ିବ ଏବଂ ତୁମେ ଇଚ୍ଛା କରିବ ଯେ ତୁମେ ଏହା 10 ବର୍ଷ ପୂର୍ବରୁ କରିଥାନ୍ତ। ଧ୍ୟାନ ଦେଇ ଶୁଣ। ଯେତେବେଳେ ତୁମେ ଟ୍ରେନର ସାଧାରଣ ବଗିରେ ଯାତ୍ରା କରିବ, ତାହା କାନ୍ଧରେ ଭର୍ତ୍ତି ହୋଇଯିବ। ତୁମର ପାଦ ପାଇଁ ସ୍ଥାନ ରହିବ ନାହିଁ। ତୁମେ ତୁମର ପିଲାକୁ, ତୁମର ସ୍ତ୍ରୀକୁ ଧରି ରହିବ ଏବଂ ତୁମେ ସେହି ଟ୍ରେନରେ ଯାତ୍ରା କରିବ। କେତେବେଳେ ଜଣେ ପୁରୁଷ ତୁମର ସ୍ତ୍ରୀକୁ ଧକ୍କା ଦେବ, କେତେବେଳେ ତୁମର ପିଲା ଭିଡ଼ରେ ଚାପି ହୋଇଯିବ। ତୁମେ ନିଶ୍ୱାସ ନେଇପାରିବ ନାହିଁ। ତାପରେ ତୁମେ ଅନୁଭବ କରିବ, ମୁଁ ଇଚ୍ଛା କରୁଛି ମୁଁ 10 ବର୍ଷ ପୂର୍ବରୁ କିମ୍ବା 5 ବର୍ଷ ପୂର୍ବରୁ କଠିନ ପରିଶ୍ରମ କରିଥାନ୍ତି। ତାପରେ ଯେତେବେଳେ ତୁମେ ଓହ୍ଲାଇବ ଏବଂ ଜଣେ ବରିଷ୍ଠ ବ୍ୟକ୍ତିଙ୍କୁ ଦେଖିବ, ଯିଏ ଏକ ଏୟାର କଣ୍ଡିସନ ବଗିରେ ବସି ଆରାମ ଯାତ୍ରା କରୁଛନ୍ତି, ତାଙ୍କ ପିଲାମାନଙ୍କ ସହିତ ହସୁଛନ୍ତି ଏବଂ ଖେଳୁଛନ୍ତି, ସମଗ୍ର ସିଟ୍ ଉପରେ ବିସ୍ତାରିତ, ତାପରେ ତୁମେ ଅନୁଭବ କରିବ, ଯଦି ମୁଁ ଆଜି ପୂର୍ବରୁ କଠିନ ପରିଶ୍ରମ କରିଥାନ୍ତି, ତେବେ ମୁଁ ଆଜି ଏଠାରେ ଥାନ୍ତି। ତେଣୁ ବନ୍ଧୁମାନେ, ଆଜିଠାରୁ ଏହି ସମସ୍ତ ଉପହାସ ଶୁଣିବା ବନ୍ଦ କର। ଏପରିକି ତୁମର ନିଜସ୍ୱ ପ୍ରିୟଜନଙ୍କ ଠାରୁ ମଧ୍ୟ। କେହି ତୁମକୁ ସମର୍ଥନ କରିବା ପାଇଁ ତୁମ ପାଖରେ ଠିଆ ହେବେ ନାହିଁ। ଜୀବନର ଏହି ଯୁଦ୍ଧ ତୁମର ଲଢ଼ିବ। ବନ୍ଧୁ କିମ୍ବା ପଡ଼ୋଶୀମାନେ ଲଢ଼ିବେ ନାହିଁ। କେତେକେ ଟିକିଏ ସମର୍ଥନ ଦେବେ, କିଏ ତୁମର ହାତ ଧରି ତୁମକୁ ଆଗକୁ ନେବେ, କିନ୍ତୁ ତାହା ମଧ୍ୟ ବହୁତ କଷ୍ଟକର ହେବ। ଲୋକମାନେ ତୁମର ଯନ୍ତ୍ରଣା ବୁଝିବେ, କିନ୍ତୁ ପ୍ରତ୍ୟେକ ବ୍ୟକ୍ତିଙ୍କର ନିଜସ୍ୱ କଷ୍ଟ ଅଛି, ତେଣୁ କେହି ଏହାକୁ ଚିନ୍ତା କରନ୍ତି ନାହିଁ। ତେଣୁ ଲୋକଙ୍କ ବିଷୟରେ ଚିନ୍ତା କରିବା ବନ୍ଦ କର ଏବଂ ନିଜ ଜୀବନ ବିଷୟରେ ଭାବ। ମୁଁ ତୁମକୁ ତୁମର ଅନ୍ଧକାରର ସତ୍ୟ କହିସାରିଛି। ଏବେ ତୁମେ ଏହି ଅନ୍ଧକାର ସତ୍ୟକୁ ବଦଳାଇବ କି ନାହିଁ, ତାହା ତୁମ ହାତରେ ଅଛି। ଏବଂ ମୁଁ ଏହା କରିପାରିବି ନାହିଁ ବୋଲି ବାହାନା କରିବା ବନ୍ଦ କର। ମୁଁ କରିପାରିବି ନାହିଁ, ମୋର ଲୋକମାନେ ସେହିପରି। କେହି କିଛି ନୁହନ୍ତି। ସମସ୍ତେ ଏହା କରିପାରିବେ। ପ୍ରତ୍ୟେକ ବ୍ୟକ୍ତି ଏହା କରିପାରିବେ। ଏକମାତ୍ର ସମସ୍ୟା ହେଉଛି ଯେ ସେମାନେ କିଛି କରିବାକୁ ଚାହାନ୍ତି ନାହିଁ ଏବଂ କିଛି ଜିନିଷ ଯାହା ସେମାନେ ଆଦୌ ଚାହାନ୍ତି ନାହିଁ। କିନ୍ତୁ ତୁମେ ଜାଣ ତୁମେ କଣ। ଏବେ ମୁଁ ତୁମକୁ ସେହି ଶତ୍ରୁମାନଙ୍କ ବିଷୟରେ କହୁଥିଲି। ମୁଁ ତୁମକୁ ସେମାନଙ୍କ ଠାରୁ ଦୂରେଇ ରହିବାର ଉପାୟ କହୁଛି। ଏବେ ତୁମେ କଠିନ ପରିଶ୍ରମ କର କିମ୍ବା ଅନ୍ୟ କିଛି କର, ତୁମକୁ ଶତ୍ରୁମାନଙ୍କୁ ଦୂରେଇ ରହିବାକୁ ପଡ଼ିବ, ନଚେତ୍ ଆମର ସମସ୍ତ ପ୍ରୟାସ ବ୍ୟର୍ଥ ହୋଇଯିବ। ଏବଂ ଗତ ବର୍ଷ ଏବଂ ତା ପୂର୍ବ ବର୍ଷ ତୁମେ ଯେଉଁ ଭୁଲ କରିଥିଲ, ତାହା ଏବେ କରିବ ନାହିଁ। ତୁମର କଣ କରିବା ଉଚିତ, ତାହା ଧ୍ୟାନ ଦେଇ ଶୁଣ। ପ୍ରଥମତଃ, ଲୋକମାନଙ୍କୁ ବାରମ୍ବାର ସାହାଯ୍ୟ କରିବା ବନ୍ଦ କର। ସମସ୍ତଙ୍କୁ ସାହାଯ୍ୟ କରିବା ଜରୁରୀ ନୁହେଁ। ଲୋକଙ୍କୁ ବାରମ୍ବାର ଟଙ୍କା ଦେବା ବନ୍ଦ କର। ତୁମର ଏହି ଟଙ୍କା ତୁମ ପାଇଁ ବହୁତ ଉପଯୋଗୀ ହେବ। ତାହା 10 ଟଙ୍କା ହେଉ, 100 ଟଙ୍କା ହେଉ, 1000 ଟଙ୍କା ହେଉ କିମ୍ବା 1 ଲକ୍ଷ ହେଉ, ତୁମେ ଏହାକୁ କାହାକୁ ଦେବା ଉଚିତ ନୁହେଁ। ତୁମର ମୂଲ୍ୟବାନ ଟଙ୍କାକୁ ନିଜ ପାଖରେ ସୁରକ୍ଷିତ ରଖ, କାରଣ ଯେତେବେଳେ ତୁମକୁ ଏହାର ଆବଶ୍ୟକତା ପଡ଼ିବ, ଏହି ଲୋକମାନେ ଏହାକୁ ଫେରାଇବେ ନାହିଁ, ନା ଟଙ୍କା କୌଣସି କାମରେ ଆସିବ। ତେଣୁ ତୁମର ଟଙ୍କାକୁ ସୁରକ୍ଷିତ ରଖ। ଏହି ସମସ୍ତ ଶତ୍ରୁ ଯେଉଁମାନେ ଏହି ଯାଦୁ ବିଦ୍ୟା ପ୍ରୟୋଗ କରୁଛନ୍ତି, ଯଦି ତୁମ ପାଖରେ ହନୁମାନ ମନ୍ଦିର ଅଛି, ତେବେ ପ୍ରତିଦିନ ଦର୍ଶନ କରିବାକୁ ଯାଅ। ତୁମେ ହନୁମାନଙ୍କ ସୁରକ୍ଷା ଚାହିଁବ। ହନୁମାନଙ୍କ ପାଦର ସିନ୍ଦୁରକୁ କପାଳରେ ଲଗାଅ। ହନୁମାନଙ୍କର ଏକ ସୁରକ୍ଷା କବଚ ବା ରକ୍ଷା ସୂତ୍ର ଅଛି। ସେହି ସୂତା ତୁମ ଗଳାରେ ପିନ୍ଧ। ଯେକୌଣସି ହନୁମାନ ମନ୍ଦିରକୁ ଯାଅ ଏବଂ ସେଠାରେ ପୁରୋହିତଙ୍କୁ ତୁମ ପାଇଁ ଏକ ସୂତା ତିଆରି କରିବାକୁ କୁହ। ଏହାକୁ ତୁମର ଗଳାରେ ପିନ୍ଧ। ତାପରେ କେହି ତୁମକୁ କଷ୍ଟ ଦେବାକୁ ସାହସ କରିବେ ନାହିଁ, ଯାଦୁବିଦ୍ୟା ମାଧ୍ୟମରେ ହେଉ କିମ୍ବା ତାନ୍ତ୍ରିକ ପୂଜା ପାଠ ମାଧ୍ୟମରେ କେହି ଏହା କରିପାରିବେ ନାହିଁ। ଆପଣଙ୍କ ଘରେ ପ୍ରତିଦିନ ହନୁମାନ ଚାଳିଶା ପାଠ କରନ୍ତୁ। ଏହାକୁ ଟିଭି କିମ୍ବା ମୋବାଇଲରେ ବଜାନ୍ତୁ କିମ୍ବା ନିଜେ ଶୁଣନ୍ତୁ। ଆପଣଙ୍କ ପରିବାରକୁ ଏହା ଶୁଣାନ୍ତୁ। ମୁଁ ଏକ ସମାଧାନ ବାଣ୍ଟୁଛି। ଶନିବାର ରାତିରେ ଏକ କଳା ସୂତାରେ ସାତଟି କଳା ବିରି ଡାଲି ଏବଂ ଏକ ତମ୍ବା ମୁଦ୍ରା ବାନ୍ଧନ୍ତୁ। ଗୋଟିଏ କଳା ସୂତା, ଏକ ତମ୍ବା ମୁଦ୍ରା ଏବଂ ସାତଟି କଳା ବିରି ନିଅନ୍ତୁ। ସେଗୁଡ଼ିକୁ ଏକ କଳା କପଡ଼ାରେ ଗୁଡ଼ାନ୍ତୁ। ଗୋଟିଏ ଛୋଟ ଗଣ୍ଠି ପକାନ୍ତୁ। ଏହାକୁ କଳା ସୂତାରେ ଗୁଡ଼ାନ୍ତୁ ଏବଂ ଏହାକୁ ଆପଣଙ୍କ ଡାହାଣ ହାତରେ ପିନ୍ଧନ୍ତୁ କିମ୍ବା ଆପଣଙ୍କ ପକେଟରେ ରଖନ୍ତୁ। ବନ୍ଧୁମାନେ, ବିଶ୍ୱାସଘାତକମାନେ ପ୍ରାୟତଃ ଖରାପ ନଜର, ଈର୍ଷା ଏବଂ ଯାଦୁ ବିଦ୍ୟା କରି ଆକ୍ରମଣ କରନ୍ତି। ବିଶ୍ୱାସଘାତକମାନେ ଆମର ଗୁପ୍ତ ଶତ୍ରୁ ଏହା କରନ୍ତି। ତେବେ ବିରି ଡାଲି କ'ଣ କରିବ? ଏହା ସେହି ଶକ୍ତିକୁ ଶୋଷିତ କରିବ ଏବଂ ତମ୍ବା ଆପଣଙ୍କ ଶକ୍ତିକୁ ଆହୁରି ବୃଦ୍ଧି କରିବ। ଏବଂ ଯଦି କେହି ଗୁପ୍ତ ଭାବରେ ଆପଣଙ୍କ ବିରୁଦ୍ଧରେ କାମ କରୁଛି, ତେବେ ସେମାନେ 7 ଦିନ ମଧ୍ୟରେ ଅଦୃଶ୍ୟ ହେବାକୁ ଲାଗିବେ, ନଚେତ୍ ସେମାନଙ୍କର ପ୍ରକୃତ ପରିଚୟ ପ୍ରକାଶ ପାଇବ। ତେଣୁ ନିଶ୍ଚିତ ଭାବରେ ଏହି ପ୍ରତିକାର ଚେଷ୍ଟା କରନ୍ତୁ। ଏହି ପ୍ରତିକାରକୁ ପ୍ରତି 7 ଦିନରେ ପରିବର୍ତ୍ତନ କରିବା ଆବଶ୍ୟକ। ତୁମେ ତମ୍ବା ମୁଦ୍ରାକୁ ପୁଣି ଥରେ ଶୁଦ୍ଧ କରିବାକୁ ପଡ଼ିବ। ପ୍ରତି 7 ଦିନରେ ବିରି ଡାଲି ଭିଜାଇ ତାକୁ ବିହନ କରିବାକୁ ପଡ଼ିବ। ସୂତା ମଧ୍ୟ ବଦଳାଇବାକୁ ପଡ଼ିବ। ଏବଂ ଆଉ ଏକ ପ୍ରତିକାର ହେଉଛି ପାଉଁଶ, ଲୁଣ ଏବଂ ଲବଙ୍ଗକୁ ନେଇ ଏକ ଗୁପ୍ତ ପ୍ରତିକାର। ମଙ୍ଗଳବାର ଏବଂ ଶନିବାର ଏହି ପ୍ରତିକାର କରନ୍ତୁ। ଗୋଟିଏ ପାତ୍ର ନିଅନ୍ତୁ। ଏଥିରେ ଏକ ଚିମୁଟା ସୈନ୍ଧବ ଲବଣ ପକାନ୍ତୁ। ଏକ ଚିମୁଟା ଧୂପକାଠି କିମ୍ବା ଯଜ୍ଞର ଭସ୍ମ ମିଶାନ୍ତୁ, ତାହା ତୁମର ଘରେ ପୂର୍ବରୁ ଅଛି। ଯଦି ତୁମର ଘରେ ଧୂପକାଠି କିମ୍ବା ଯଜ୍ଞ ହୋଇଥାଏ, ତେବେ ପାଉଁଶ ଏବଂ ତିନୋଟି ଲବଙ୍ଗ ନିଅ। ଏବେ ଏହି ତିନୋଟି ଲବଙ୍ଗକୁ ରାତି ସାରା ତୁମର ଘରର ମୁଖ୍ୟ ପ୍ରବେଶ ଦ୍ୱାର ପାଖରେ ରଖ। ଏହି ତିନୋଟି ଜିନିଷକୁ ରାତି ସାରା ତୁମର ଘରର ମୁଖ୍ୟ ପ୍ରବେଶ ଦ୍ୱାରରେ ରଖ ଏବଂ ସକାଳେ ସେଗୁଡ଼ିକୁ ପ୍ରବାହିତ ପାଣିରେ ପ୍ରବାହିତ କରିଦିଅ। ଯଦି ପାଖରେ ନଦୀ ଅଛି, ତେବେ ସେଠାରେ କର। ଯଦି କୌଣସି ପୋଖରୀ ଅଛି, ତେବେ ତୁମେ ସେଠାରେ ମଧ୍ୟ ଏହା କରିପାରିବ। ଦେଖ, ଯେଉଁମାନେ ପ୍ରାୟତଃ ଯାଦୁବିଦ୍ୟା କରନ୍ତି, ସେମାନେ କ'ଣ କରନ୍ତି? ସେମାନେ ଘରର ଶକ୍ତିକୁ ଟାର୍ଗେଟ କରନ୍ତି ଏବଂ ଏହି ପ୍ରତିକାର ସେମାନଙ୍କର ସଂକେତ ଗୁଡ଼ିକୁ ବାଧା ଦେବ। ତୁମେ ଅନୁଭବ କରୁଥିବା ଅହେତୁକ ଚିନ୍ତା ହ୍ରାସ ପାଇବ। ତୁମେ ଯେଉଁ ଦୁଃସ୍ୱପ୍ନ ଏବଂ ଭାରି ଅନୁଭବ କରୁଛ, ତାହା ମଧ୍ୟ ହ୍ରାସ ପାଇବ। ତେବେ ବନ୍ଧୁଗଣ, ବର୍ତ୍ତମାନ ପାଇଁ ଏତିକି ଯଥେଷ୍ଟ। ଯଦି ତୁମେ ମୋ ମନ୍ତବ୍ୟରେ ଏକମତ, ତେବେ କମେଣ୍ଟ ବକ୍ସରେ ଜୟ ବଜରଙ୍ଗ ବାଲି ନିଶ୍ଚୟ।